ଅଛନ୍ତି ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆମର ତ ଯାଇଥିଲୁ ଆମେ ଓସେନ ୱାଲ୍ ତାର ମୁଁ ବ୍ଲଗ୍ ଦେଇଥିଲି ଆପଣମାନେ ନିଶ୍ଚୟ ଦେଖିଥିବେ। ତାପରେ ଆସିଲା ପରେ ମୁଁ ବାପା ମାଆଙ୍କୁ ଟିକେ ଆଣିଥିଲି ଘରକୁ, କାଲି ବି ଟିକେ ନେଇଥିଲି ବାହାରକୁ ସେମାନଙ୍କୁ ଖାଇବାକୁ, ବାହାରେ ଏନ୍ଜୟ କରିକି ଆସିଲୁ। ଆଉ ଆଜି ସକାଳୁ ଉଠିକି ମୁଁ ସକାଳୁ ବହୁତ ଶୀଘ୍ର କାମ ସାରିସାରିଲିଣି। କ'ଣ ପାଇଁ ଜାଣିଛନ୍ତି? ମନ୍ଦିର ଯିବୁ, ତାପରେ ସେଲିବ୍ରେସନ କରିବୁ, କିଛି କିଛି ସରପ୍ରାଇଜ ଦେବୁ। ଚାଲନ୍ତୁ ପଚାରିବା ଆଜି କ'ଣ କ'ଣ ତ ଆଇ ଆଜି କ'ଣ ଆଜି ତ ଅଜାର ବାର୍ଥଡେ କୁହ ନା କହ ତ ଅଜାର ବାର୍ଥଡେ ପରା କହିଲି। ଆଉ ଅଜା କେତେ ହେଲା? ମୋର ହେଲା 71। ଅଜା ଏଠି 71 ଲେଖିକି ରଖିଛନ୍ତି। ଶୁଣ ଆଉ ଆଜି କେତେ ଖୁସି? ବହୁତ ଖୁସି। ଆଜି କ'ଣ କରିବା ସେଲିବ୍ରେସନ? ଆଜି କ'ଣ ଅଜାଙ୍କର ବାପାଙ୍କର ସେଲିବ୍ରେସନ କରିବା? ଆଜି ଗୋଟେ କ'ଣ କରିବା, ଛୁଟିଆ ପାର୍ଟିଟେ କରିବା କରିବା କେତେବେଳେ? ବ୍ଲଗ୍ ଲାଷ୍ଟ ଯାକେ ଦେଖନ୍ତୁ। ହଁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଅଜା ଗୋଟେ ଗୀତଟେ ଗାଅ। ଗୀତଟେ ଗାଇବି ଶୁଣ। ହଁ ଦେହ ଖରାପ ଥିଲା କେତେ 3 ବର୍ଷ ଧରି, ଆଉ ଏବେ ଭଲ ଅଛି। ତେଣୁ ସବୁ କୃଷ୍ଣଙ୍କ ଦୟାରୁ, ଶିବଙ୍କ ଦୟାରୁ, ତେଣୁ ଆଜି ସୋମବାର ଶିବଙ୍କ ଦର୍ଶନ କରିବା, ହରିହରଙ୍କର କୃଷ୍ଣଙ୍କ ଦର୍ଶନ କରିବା। ତେଣୁ ଗୋଟେ ପଦ ମୁଁ କୃଷ୍ଣଙ୍କର ଗୀତ ଗାଇବି, ବୁଝିଲୁ? ବା କୃଷ୍ଣ କୃଷ୍ଣ ବୋଲି ସଖା ବିତି ଯାଉ ଦିନ, ଆହା ବିତି ଯାଉ ଦିନ, କୃଷ୍ଣ ଗୀତି ଗାଇ ଶୁଣି ଘରୁ କୃଷ୍ଣ କୃଷ୍ଣ ବୋଲି ସଖ ପିତ ଯାଉ ଦିନ ଭାବି ବସିଛି କାଳି ବଜା କ୍ଲାପ୍ ଫର୍ ଅଜା। ଚାଲନ୍ତୁ ହେଲେ ମନ୍ଦିର ଦର୍ଶନ କରି ଯିବା ଟିକେ, ଶିବ ମନ୍ଦିର ଚାଲନ୍ତୁ। ଚାଲ ଅଜା ସେଇଠୁ ପୁଣି କେକ୍ କଟିଂ ହବ, ଆଉ ତାପରେ ସେଲିବ୍ରେସନ କରିବା। ଚାଲନ୍ତୁ ଯିବା ମନ୍ଦିରକୁ। ଆସିଗଲୁଣି ପାଖରେ ଆମର ପ୍ରଫୁଲ୍ଲ ମିଶ୍ର ଆପାର୍ଟମେଣ୍ଟ ପାଖରେ ଅଛି ମନ୍ଦିର, ଆମେ ଆସିଗଲୁଣି ମନ୍ଦିରକୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା ମନ୍ଦିର ଭିନ୍ନ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର। ଦର୍ଶନ କରିକି ଆସିଲ ମନ୍ଦିରରେ କଲ? ହଁ ଭଲ ଲାଗିଲା। କାଲି ଶିବରାତ୍ରି ଅଛି, କାଲି ଶିବରାତ୍ରି ଅଛି, ପୁଣି ଦର୍ଶନ ଫୁଟନ୍ତା ଶିବଲିଙ୍ଗ ଦର୍ଶନ କରିବା। ଆଉ ଯିବା ଚାଲନ୍ତୁ, ସମସ୍ତେ ମନ୍ଦିର ଦର୍ଶନ କରିକି ଆସିଲୁ। ଚାଲନ୍ତୁ ବାବା, ଏଇଠି ଆଜି ସ୍ପେଶିଆଲ କ'ଣ ଗୋଟେ ବନେଇବାକୁ ଯାଉଛନ୍ତି? କ'ଣ ବାବା ବନେଇବ ଆଜି? ଗୋଟେ ସ୍ପେଶାଲ ବାଇଗଣ ଭର୍ତ୍ତା, ଖାଲି ବାଇଗଣ ଭର୍ତ୍ତା କହିଲେ ହେବନି, ଗୋଟେ ୟୁନିକ୍ ବାଇଗଣ ଭର୍ତ୍ତା। ଆପଣ ଦେଖନ୍ତୁ ତା ରେସିପି, ଆଉ ବଢ଼ିଆ ଲାଗିବ ଆପଣଙ୍କୁ ଭେଜ୍ ଦିନରେ ଖାଇବାକୁ। ଦେଖନ୍ତୁ ଏହାର ପ୍ରିପାରେସନଟା କେମିତି, ମୁଁ ରସୁଣ ଗୋଟେ ଛଡ଼େଇକି ରଖିଛି, ରସୁଣ ଗୋଟେ ଭିତରକୁ ଭର୍ତ୍ତି କରିଦେବା ଆମେ, ଯେଉଁଠି ଯେଉଁଠି କଟା ହେଇଛି ହେଇଠି ହେଇଠି ରସୁଣ ଗୋଟେ ଛଡ଼େଇକି ଭର୍ତ୍ତି କରିଦେବେ ତା ଭିତରେ। ଏମିତି ବାଇଗଣରେ ମେନ୍ ହେଲା ଏହାର ରସୁଣଟା ଅନୁସାରେ ଆଉ ଏଇଟା ତ ହାତରେ ଆକ୍ଚୁଆଲି ଚଟିବା କଥା, କିନ୍ତୁ ଇଟ୍ ଇଜ୍ ଡେଞ୍ଜରିୟସ୍। ଯେଉଁ ତାତି ଯିବ ହାତ, ଦେଖନ୍ତୁ ମୁଁ ଯେଉଁ ଦେଇଥିଲି ଦେଖାଉଛି ଆପଣଙ୍କୁ, ଯେଉଁ ରସୁଣ ତା ଭିତରେ ଥିଲା ଅଲରେଡ଼ି ଅଛି, ଦେଖନ୍ତୁ ଏଇଠି ରସୁଣ ତା ଭିତରେ ଏହା ଭିତରେ ସବୁ ଅଛି। ୟାକୁ ବର୍ତ୍ତମାନ ଭଲରେ ମିକ୍ସ କରିଦେବା, ଏମିତି ମିକ୍ସ କରିଦେବା କାରଣ ଏଇଟା ଭାରି ତାତି। ୟାକୁ ଯେତେ ପାରିବେ ପୁରା ମିକ୍ସ କରିଦେବେ, ଟିକେ ଧନିଆ ପତ୍ର ଦେଲ, ଦେଖିବେ ଏମିତି 5-7 ଖଣ୍ଡେ କଣା କରିଦେବେ ତା ଭିତରେ। କଣା କରିଦେଲେ କ'ଣ ହେବ କି ଭିତରେ ତା ଯେଉଁ ଗ୍ୟାସ୍ଟା ପଶିଯିବ, ନହେଲେ କଞ୍ଚା ରହିବ ଟମାଟୋଟା। ଏମିତି 5-6 ଖଣ୍ଡେ କଣା କରିଦେଲେ ଶୀଘ୍ର ଶୀଘ୍ର
टमाटर भी रेडी जैछि बाबा स्पेशल आइटम बैगन र भरता बैगन चटनी आउ 5 टू 7 मिनट मोस्ट कलर अच्छी देखियौ आउ आसन जीवा ट्राई करले कहि भी टेस्ट हैप्पी बर्थडे टू यू हैप्पी बर्थडे टू यू कटो जा केक মনে রয়ে বল নু ম্যাজিক ক্যান্ডেল আসছিলাম হ্যাঁ এটা রাখিতা আই মনে আসছে গোটে বর্ষ ভোলা পুনি আশার কিরণ আসলা ভালো আছে আর বর্ষ বি এই যে ঝিও ঘরে দিল আর বর্ষ বি বাটে করতিলে হ্যাঁ এই বর্ষ বি হ্যাঁ হ্যাঁ হজি ফটো ছাড়তিলে হ্যাঁ আশার কিরণ আসছে হুম গোটে বর্ষ ভিতরে ইমপ্রুভ করি ভগবান কো দয়ারু ভালো রাখা হ্যাঁ সমস্তক উপরে আশীর্বাদ থাও তোমার হ্যাঁ সমস্তক উপরে বড় আশীর্বাদ রেটা পুরা পরিবার মেম্বার মানক উপরে সব নাতি নাতুনি পৌঁছে বহু সমস্তক ভগবান স্বপ্ন খুশি রে রাখ হ্যাঁ বাবা পাই গোটে সারপ্রাইজ গিফট আনিছু নিও দেখো কেন লাগুছে যে গিফট খুলি দেখো দেখো চিরদব জালে খুশি দেব যাহা তো খুশি পিন্ধি হবে এটা হ্যাঁ কালি শিবরাত্রি আছে পিন্ধি দাও হ্যাঁ এটা ভালো কালার আছে হুম ভালো কালার লাইট কালার আছে তাই ট্রেন এই কালার নছিলা তোমার নাই ছিল ছিল গেল দুটো শার্ট ছিল সব সব শার্ট প্রাইস গোদলা মরো আনি হ্যাঁ সব ওটা ওটা পিন্ধিব পিন্ধিবি আর আছে হ্যাঁ কি নরস সব সব আপনার নিশ্চয় আমার ভিডিও আজ ভালো লাগি এবে ডাউনলোড করবু নিশ্চয় দেখবে আর কমেন্ট করবে প্লিজ লাইক আর সবসক্রাইব।